ବାଲେଶ୍ୱର ଜିଲ୍ଲା ବାଲିଆପାଳ ବଙ୍ଗୋପସାଗର ବେଳାଭୂମି ପାଲଟିଛି ଏବେ ଅଲିଭ୍ ରିଡ଼ଲ୍ କଇଁଛଙ୍କ ପେଣ୍ଠସ୍ଥଳୀ। ଲଙ୍ଗଳେଶ୍ୱର ବନ ବିଭାଗ ଦ୍ୱାରା କଇଁଛ ଅଣ୍ଡା ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ତୃତୀୟ ଫେଜ୍ରେ 120 ଅଣ୍ଡାରୁ 116 ଛୁଆ ଫୁଟିଥିବା ବେଳେ ସେହି ଛୁଆଗୁଡ଼ିକୁ 6/5/2022 ବଙ୍ଗୋପସାଗର ଓଡ଼ିଶା ପ୍ରସିଦ୍ଧ ଦଗରା ବେଳାଭୂମିଠାରେ ବନ ବିଭାଗ ଦ୍ୱାରା ସମୁଦ୍ରରେ ଛଡ଼ାଯାଇଛି। ରେଞ୍ଜର ଗଣେଶ ପ୍ରସାଦ ଲେଙ୍କାଙ୍କ ନିର୍ଦ୍ଦେଶରେ ଫରେଷ୍ଟ ଗାର୍ଡ ଋଷିକେଶ ପ୍ରଧାନଙ୍କ ତଦାରଖରେ ଉକ୍ତ କାର୍ଯ୍ୟ ହୋଇଥିବା ବେଳେ କଇଁଛ ଜଗୁଆଳି ଉତ୍ତମ କୁମାର ଶଙ୍ଖୁଆ ଦୁର୍ଜୟକରଣଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ବନ ସଂରକ୍ଷଣ ସମିତିର ସଭାପତି ନିତ୍ୟାନନ୍ଦ ଜେନା ଓ ଅନ୍ୟ ସମସ୍ତ ସଦସ୍ୟ ତଥା ଡଗରା ସରପଞ୍ଚ ନିତ୍ୟାନନ୍ଦ ମହାନ୍ତିଙ୍କ ଉପସ୍ଥିତିରେ ଡଗରା ଉପକୂଳ ସମୁଦ୍ରରେ ଛଡ଼ାଗଲା କଇଁଛ ଛୁଆ। ପ୍ରଥମ ଥର ତାହା 17/4/2022 ତାରିଖରେ 140, ଦ୍ୱିତୀୟ ଥର 1/5/2022 128, ତୃତୀୟ ଥର ଅର୍ଥାତ୍ 6/5/2022 116 କଇଁଛ ଛୁଆ ଡଗରା ବେଳାଭୂମିରେ ଛଡ଼ାଯାଇଛି। ବାଲେଶ୍ୱର ଜିଲ୍ଲାରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।